ଓଡ଼ିଶା ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏକ ଚୋରି ମାମଲାରେ ଅଟକ ଥିବା ଜନୈକ ଯୁବକଙ୍କ ସମ୍ବଲପୁର ସହରର ଅଇଁଠାପାଲି ଥାନା ହାଜତରେ ମୃତ୍ୟୁକୁ ନେଇ ସେଠାରେ ଲଙ୍କାକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଥାନା ହାଜତରେ ଆତ୍ମହତ୍ୟା କରିଥିବା ପୋଲିସ କହୁଥିବା ବେଳେ ପରିବାର ଲୋକେ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ଉତ୍ତ୍ୟକ୍ତ ଅଞ୍ଚଳବାସୀ ଥାନା ଘେରାଉ କରିବା ସହ ଥାନା ଜାଳି ଦେଇଛନ୍ତି। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରୋଶ ଦେଖି ପୋଲିସ କେବଳ ଦେଖଣାହାରୀ ସାଜିଥିବା ବେଳେ ଏହି ଘଟଣାରେ ଅଇଁଠାପାଲି ଥାନା ଅଧିକାରୀଙ୍କ ସମେତ ତିନି ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ସମ୍ବଲପୁର ସହର ଉପକଣ୍ଠସ୍ଥ ଭାଲୁପାଲି ଗାଁର ଅବିନାଶ ମୁଣ୍ଡାକୁ ଏକ ଚୋରି ମାମଲାରେ ଅଇଁଠାପାଲି ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଗତ ଗୁରୁବାର ରାତିରେ ତାର ହାଜତରେ ମୃତ୍ୟୁ ହୋଇଥିଲା। ଏହି ଖବର ପାଇବା ପରେ ଗ୍ରାମବାସୀ ଓ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଶୁକ୍ରବାର ଦିନ ଥାନା ଘେରାଉ କରିବା ସହ ଥାନା ଭିତରକୁ ଧସେଇ ପଶି ଭଙ୍ଗାରୁଜା କରିଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ। ପୋଲିସ ଲୁହବୁହା ଗ୍ୟାସ ପ୍ରୟୋଗ କରିବା ପରେ ଉତ୍ତ୍ୟକ୍ତ ଲୋକେ ଛତ୍ରଭଙ୍ଗ ଦେଇଥିଲେ। ଥାନାର କାଗଜପତ୍ର ଓ ଆସବାବ ସମେତ ବହୁ ଜିନିଷ ପୋଡ଼ି ଯାଇଥିବା ବେଳେ କାର୍ଯ୍ୟରେ ଅବହେଳା ନେଇ ଅଇଁଠାପାଲି ଥାନା ଅଧିକାରୀ ସୁମନ୍ତ ବାରିକ ସମେତ ଡିସିଓ ଓ ଜଣେ ସେଣ୍ଟ୍ରିଙ୍କୁ ନିଲମ୍ବନ କରାଯାଇଛି। ପରେ ସମ୍ବଲପୁର ଏସ୍ପି ଏବଂ ଆଇଜି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଘଟଣାର ତଦନ୍ତ ପାଇଁ ତିନି ଜଣିଆ ଏଚ୍ଆର୍ପିସି ଟିମ୍ ସମ୍ବଲପୁର ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।